କଥାଟା ଆଜ୍ଞା ବିଶ୍ୱାସ ନହେଲେ ସତ। ହାରିଯିବ ଭାରତ। ହଁ ଆଜ୍ଞା, ଏଡିଲେଡ୍ ପ୍ରବଳ ବର୍ଷା ଅଟକିଲା ଭାରତ ବାଂଲାଦେଶ ମ୍ୟାଚ୍। ଲାଗୁ ହେବ ଡକୱର୍ଥ ଲୁଇସ୍ ନିୟମ। ଆଜି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟି-20 ବିଶ୍ୱକପ୍ ସୁପର 12 ପର୍ଯ୍ୟାୟ ମ୍ୟାଚ୍ ଚାଲିଛି। ଏହି ମ୍ୟାଚ୍ରେ ଭାରତ ପାଇଁ ପୁଣି ବର୍ଷା ବାଧକ ସାଜିଛି। ଏଡିଲେଡ୍ରେ ପୁଣି ବର୍ଷା ଆରମ୍ଭ ହୋଇଯାଇଛି। ପ୍ରବଳ ବର୍ଷା କାରଣରୁ ମ୍ୟାଚ୍କୁ ଅଟକାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ବାଂଲାଦେଶ 7 ଓଭରରେ ବିନା କୌଣସି ୱିକେଟ୍ ହରାଇ 66 ରନ୍ ସଂଗ୍ରହ କରିଛି। ଏଭଳି ସ୍ଥିତିରେ ବାଂଲାଦେଶକୁ ଜିତିବା ପାଇଁ 78 ବଲ୍ରେ 119 ରନ୍ ଦରକାର। ବାଂଲାଦେଶ ପାଇଁ ଲିଟନ ଦାସ ମାତ୍ର 21 ବଲ୍ରେ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କର ଏହି ଇନିଂସ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, କାରଣ ପ୍ରବଳ ବର୍ଷା ପାଇଁ ପିଚ୍କୁ ଘୋଡ଼ାଇ ଦିଆଯାଇଛି। ଏବେ ପୁଣି ମ୍ୟାଚ୍ ଆରମ୍ଭ ହେବାର ସମ୍ଭାବନା ଖୁବ୍ କମ୍ ଅଛି। ଯଦି ଏପରି ହୁଏ, ତେବେ ଡକୱର୍ଥ ଲୁଇସ୍ ନିୟମ ଲାଗୁ ହୋଇପାରେ। ନିୟମ ଅନୁଯାୟୀ ବାଂଲାଦେଶ ଏପର୍ଯ୍ୟନ୍ତ 17 ରନ୍ରେ ଆଗୁଆ ଅଛି। ତେଣୁ ଯଦି ମ୍ୟାଚ୍ ଖେଳା ନଯାଏ, ତେବେ ଏହି ମ୍ୟାଚ୍ରେ ବାଂଲାଦେଶ ଠାରୁ ଭାରତ ପରାଜୟ ବରଣ କରିପାରେ। ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ।